ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ସାନିଟାଇଜର ବ୍ୟବହାର ପାଇଁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ସରକାରୀ ନିର୍ଦ୍ଦେଶର ପାଳନ ଠିକ୍ ଭାବେ ହେଉନି। କଟକର ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍ ଗୁଡ଼ିକରେ ଦେଖିବାକୁ ମିଳିଛି ଖୁବ୍ ଅବ୍ୟବସ୍ଥା। 70% ଏଟିଏମ୍ରେ ଗାର୍ଡ ନାହାନ୍ତି, ଆଉ ଯେଉଁଠାରେ ଗାର୍ଡ ଅଛନ୍ତି ସେଠାରେ ଅଳ୍ପ କିଛି ଜଣ ଲୋକମାନଙ୍କ ପାଇଁ ସାନିଟାଇଜର ସୁବିଧା ଉପଲବ୍ଧ ରହିଛି। ତେବେ ଏଟିଏମ୍ରେ ସାନିଟାଇଜର ମିଳୁନଥିବାରୁ କାର୍ଯ୍ୟ ଠିକ୍ ଭାବେ ହୋଇପାରୁ ନଥିବା ଗ୍ରାହକ କହିଛନ୍ତି। ଯେତେ କମ୍ ଟ୍ରାଏ କରିବା ଏଟିଏମ୍କୁ ୟୁଜ୍ କରିବା ପାଇଁ ଯଦି ବେଟର୍ ରହିବ, କାହିଁକିନା ସର୍ଫେସ୍ ଏରିଆରେ ଯେଉଁ ଅଧିକ ଦିନ ରହୁଛି ବୋଲି କରୋନା ଭାଇରସ୍ କୁହାଯାଉଛି, ସେଇଥିପାଇଁ ଆମେ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ଯଦି ବେଶୀ କରିବା, UPI ଟ୍ରାଞ୍ଜାକ୍ସନ୍ସ ଯଦି କରିବା ତ ବେଟର୍ ରହିବ। କିନ୍ତୁ ଷ୍ଟିଲ୍ ଯେହେତୁ କିଛି ତ ଜାଗାରେ ପଇସା ଆପଣଙ୍କ ଦରକାର ପଡ଼ିବ, କ୍ୟାସ୍ ନିହାତି ଦରକାର ପଡ଼ିବ, ତ ସେଥିପାଇଁ ବ୍ୟାଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି ଭଲ ଲାଗୁଛି।